এখানে ছোট মাছটি ভাবতেও পারেনি যে সে কোথায় যাচ্ছে। সে হয়তো ভাবছে এটা একটি গর্ত, কিন্তু না, এটা তার শেষ গন্তব্য। এখানে ছোট মাছটি ভাবতেও পারেনি যে সে কোথায় যাচ্ছে। সে হয়তো ভাবছে এটা একটি গর্ত, কিন্তু না, এটা তার শেষ গন্তব্য। Guys, ପ୍ରଥମେ ତ ଆପଣ ମାଛଟିକୁ ଦେଖିପାରିଲ ଆଉ ସେ ମାଛଟି କେମିତି କୋଉ ପ୍ରକାର ମାଛ ମୁଁ ତ କେବେ ଆଗରୁ ଦେଖିନଥିଲି। କିନ୍ତୁ ଆପଣମାନେ ଦେଖିଥିବେ, ଦେଖିକି କମେଣ୍ଟ ବକ୍ସରେ ଜଣେଇବେ ଇଏ କୋଉ ପ୍ରକାର ମାଛ। ଦେଖୁଛନ୍ତି, ଏଇଟା ସତରେ ବାଘ ନା ବାଘ? ଇଏ କୋଉ ପ୍ରକାର ବାଘ? ସତରେ ୟା ଭିତରେ କଣ ଅଛି? ନା ଇଏ ସତରେ ଇଏ ବାଘ? ଏମିତିକା ବାଘ ତ ଆମେ କେବେ ଜାଣିନୁ, ଦେଖିନୁ, ବହି କେବେ ବହିରେ ବି ପାଇନୁ। ଯାହାର ଇଚ୍ଛା ମାନେ ଆପଣମାନେ ଜାଣିଲେ ଆମକୁ ଜଣେଇବେ। ବଜାର ମାର୍କେଟ ଯାଉଛନ୍ତି ଆପଣମାନେ ପର୍ସ ଦେଖିବା ପାଇଁ ଆପଣମାନଙ୍କୁ ଏଇ ଏବେ ଦେଖି ନିଅନ୍ତୁ 2026 ପ୍ରଡକ୍ସନ ରେଡି ହେଇଛି। ହେଲୋ ଗାଇସ୍, ଆପଣମାନେ ବୁଟ୍ ପିନ୍ଧୁଛନ୍ତି, ବୁଟ୍ ପିନ୍ଧିବା ପୂର୍ବରୁ ଟିକେ ଚେକିଂ କରନ୍ତୁ ସେ ବୁଟରେ କଣ ଅଛି। ଭିତରକୁ ଯାଇପାରେ ସାପ, ଯେକୌଣସି ଗୋଟେ ଡେଞ୍ଜରସ୍ ଜିନିଷ ଭିତରକୁ ଯାଇପାରନ୍ତି। ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ରଖିବା ଜରୁରୀ। ଚେକିଂ କରିକି ପିନ୍ଧନ୍ତୁ। ସେ ଭିତରେ ଥାଇପାରେ ସାପ। ଏ ଭିଡ଼ିଓଟି ଯଦି ଆପଣ ଦେଖିଲେ ଜାଣିପାରିବେ ଯେ ଏ ଭିତରେ କଣ ଥିଲା, କଣ ନାହିଁ କମେଣ୍ଟ ବକ୍ସରେ ଆପଣମାନେ ଜଣାଇ ପାରନ୍ତି। ଥ୍ୟାଙ୍କ ୟୁ। ହ୍ୟାଲୋ ଗାଇସ୍, ମୁଁ ଜାଣିବାକୁ ଚାହୁଁଛି ଏ ଲୋକଟି ସତରେ ନା ମିଛ? ଇଏ କୋଉ ଦୁନିଆରୁ ଆସିଛି? ଇଏ ଏମିତି ଡ୍ୟାନ୍ସ କରୁଛି ଆଉ ଲୋକମାନଙ୍କୁ ବହୁତ ଟେନସନରେ ପକଉଛି। ଆପଣମାନେ ଜାଣିଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ କରି और कमेंट बॉक्स में लिखନ୍ତୁ ये କୋଉ ପ୍ରକାର ଲୋକ, ଇଏ କି ସତରେ